ଭାରି ନିଆରା ସମ୍ପର୍କ ମୋ ଆଖି ସହ କଜଳର। ସେ ଦୁହେଁ ମିଶିଗଲେ ସାମ୍ନା ଲୋକକୁ ଦିଅନ୍ତି ଅବାକ୍ କରି ଆଉ ସୃଷ୍ଟି କରନ୍ତି ଏକ ନୂଆ ପରିଚୟ ସୌନ୍ଦର୍ଯ୍ୟ ଭରି। ଦୁହିଁଙ୍କ ମିଳନ ଏତେ ଗଭୀର ଯେ ଅନ୍ୟମାନେ ଖାଇଯାଆନ୍ତି ଧୋକା ଆଉ ଭାବି ନିଅନ୍ତି ଏହା ମୋର ପ୍ରାକୃତିକ ଆଖିର ସୁନ୍ଦରତା। ଠିକ୍ ସେହିଭଳି ସେ ମଧ୍ୟ ଧୋକା ଖାଇଥିଲେ। ଏ ଆଖିକୁ ଦେଖି ସେ ମଧ୍ୟ ପ୍ରେମରେ ପଡ଼ିଥିଲେ। ମୋ ଆଖି ସହ କଜଳର ସଂଯୋଗ ବୋଲି ପଛରେ ଜାଣିବାକୁ ପାଇଥିଲେ। ସେଦିନ ସେ ଆଶ୍ଚର୍ଯ୍ୟ ତ ହୋଇଥିଲେ ଆଉ ବହୁତ ହସିଥିଲେ। ତାପରେ ସେ ସବୁବେଳେ କୁହନ୍ତି, ତୋ ଆଖିକୁ କଜଳ ଭାରି ମାନେ। ଆଉ ମୁଁ କଜଳ ଲଗାଇବାକୁ କେମିତି ବା ଭୁଲିବି କୁହନ୍ତୁ ତ ଆପଣମାନେ। ଗୋଟେ ଦିନ ଆସିଲା ଆଉ ତାଙ୍କୁ ନେବାକୁ ହେଲା ମୋ ଜୀବନରୁ ବିରତି। ଶେଷ ଥର ମଧ୍ୟ ସେ ମୋତେ କଜଳ ଲଗାଇବା ପାଇଁ ପରାମର୍ଶ ଦେଇ ଯାଆନ୍ତି। ଦୁଃଖରେ ଆଖି ମୋ ହେଲା ଛଳ ଛଳ ଆଉ ନିଷ୍ପତ୍ତି ନେଲି ଆଜିଠୁ କେବେ ବି ଲଗାଇବିନି ଏ କଜଳ। ହେଲେ ମୋ